ଓଡ଼ିଶାର ଗୋଟେ କୁନି ପିଲା, 1.5 ବର୍ଷର ରାଜବୀର, ସେ ରାଜବୀର ପାଇଁ ଉଦିତ ଅନ୍ ଟ୍ୟାଲେଣ୍ଟ ଗାଇଜ୍ ଗୋଟେ ଭିଡ଼ିଓ ବନେଇଥିଲା, ଆଉ ସେ ଭିଡ଼ିଓରେ ସ୍କାନର ବି ଦିଆଯାଇଥିଲା ରାଜବୀରଙ୍କର। ଏବେ ଯେଉଁ ଭିଡ଼ିଓଟି ଭାଇରାଲ ଚାଲିଛି, ସେ ସ୍କାନର ଲେଖାଯାଇଛି ବାସନ୍ତୀ ବିଶାଲ। ଆକ୍ଚୁଆଲି ବାସନ୍ତୀ ବିଶାଲ କିଏ? ସେଇ ରାଜବୀରଙ୍କର ଆକାଉଣ୍ଟ ନା ରାଜବୀର ନାଁରେ ସିଏ କୌଣସି ପଇସା ଲୁଟୁଛି ଲୁଟେରା। ଯଦି ବାସନ୍ତୀ ବିଶାଲ ରାଜବୀରଙ୍କର ନୁହେଁ, ତାହେଲେ ବାସନ୍ତୀ ବିଶାଲ ନାଁରେ ରାଜବୀରଙ୍କ ମା କିମ୍ବା ରାଜବୀରଙ୍କ ବାପା କିମ୍ବା ରାଜବୀରଙ୍କର କୌଣସି ପରିବାର ବାସନ୍ତୀ ବିଶାଲ ନାଁରେ ପୋଲିସରେ କମ୍ପ୍ଲେନ୍ କରନ୍ତୁ ସେ ଆକାଉଣ୍ଟକୁ। କାହିଁକି ନା ତମ ନାଁରେ କହିକି ସିଏ ଆଜି ପଇସା ଲୁଟୁଛି, କାଲି ଆଉ କାହା ନାଁରେ ବି କହିକି ପଇସା ଲୁଟୁଥାଇପାରେ, ଏମାନଙ୍କୁ ଗ୍ୟାରେଣ୍ଟି ନାହିଁ। ଆଉ ଏଇଭଳିଆ ଲୁଟେରା ଆମ ସମାଜରେ ବହୁତ ଅଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ରାଜବୀର ନାଁ କହିକି ସିଏ ବହୁତ ଟଙ୍କା ଲୁଟିଥିବ, କାରଣ ଏ ଭିଡ଼ିଓରେ 7 ଲକ୍ଷରୁ ଉପରେ ଭ୍ୟୁ ଗଲାଣି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଭିଡ଼ିଓ ଆକାରରେ, ଯାହାକୁ ବି ଆମେମାନେ ସାହାଯ୍ୟରେ ହାତ ବଢ଼ାଉଛେ, ପ୍ଲିଜ୍ ଥରେ ସେ ନମ୍ବରରେ କଲ୍ କରନ୍ତୁ, କନଫର୍ମ କରନ୍ତୁ, ତାପରେ ଯାଇକି ସାହାଯ୍ୟରେ ହାତ ବଢ଼ାନ୍ତୁ।